ଘଟଣା କାଲି ସାର୍ ସନ୍ଧ୍ୟା 8:20 ଭିତରେ ମୁଁ ଦୋକାନ ବନ୍ଦ କରି ନେଇକି ବ୍ୟାଗ୍ ନେଇକି ଡିଗ୍ରୀରେ ରଖିଲି ରଖିକି ସେ ଗାଡ଼ି ଆଗରେ ଡ୍ରେନେଜ୍ ଅଛି, ଡ୍ରେନେଜ୍ ଉପରେ ମୁଁ ଛିଡ଼ା ହେଲି। ଆମ ପୁଅ ଏଠି ଦୋକାନ ବନ୍ଦ କରିକି ସଟର୍ ପକେଇ ଯାଇକି ତଳେ ପହଞ୍ଚିବାକୁ ମୁଁ ତାକୁ ଗାଡ଼ି ଦେଇଥିଲି, ସେ ନେଇକି ଯାଏ। କାଲି ସେଇଠି ରହିଗଲା ଉପରେ, ତାକୁ ଜଣେ ଅଟକିଲା କଲା 10 ମିନିଟ୍, କ'ଣ ତାକୁ 10 ମିନିଟ୍ ଭିତରେ ସେ ରହିଗଲା। କହିଲା ଯେ ହେଉଛି ଗୀତଟା ଟିକେ ମୋବାଇଲ୍ ରେକର୍ଡିଂ ଟିକେ ଫିଟିଂ କରିଦିଏ, ସେ କରିଦେଲା। କରିସାରିଲା ପରେ ଯାଇକି ପହଞ୍ଚିଲାକୁ ମୋତେ ଜଣେ ଆସିକି ସେପଟୁ ଡାକିଦେଲା, କହିଲା ସାର୍ ଟିକେ ଶୁଣିବେ କି ମୁଁ କ'ଣ ହେଲା ହବ ନା ଏଠି ସିମୁଳିଆ ଥାନାଟା କେଉଁଠି। ମୁଁ ସାର୍ ସିମୁଳିଆ ଥାନା ତ ପଛକୁ ରହିଗଲା 4-5 କିଲୋମିଟର, ଏଣିକି କୁଆଡ଼େ ଆଇଲେ କହିଲେ ତାହେଲେ ବ୍ରିଜ୍ ତଳେ ବୁଲିଗଲେ ହେବ। ଆଉ ସେଇ ସମୟରେ ଆଉ ଜଣେ ଆସିକି ମୋ ପଛ ମୁଁ ଶାଢ଼ୀ ମୁଁ ଗଲା ପରେ ପଛପଟୁ ଜଣେ ନାଲିଆ ସାର୍ଟ ହୋଇଛି, ସେ ଆସିକି ଡିଗିରୁ ତାଡ଼ିକି ତାକୁ କାଢ଼ି ଦେଇକିରି ସିଧା ଗୋଟେ ଗାଡ଼ି ଆଗରେ ଷ୍ଟାର୍ଟ ହେଇକି ରହିଛି, ସିଧା ଗଲା ବସିଲା ପଡ଼ିଲା। ଏବଂ ଏଇ 2 ଜଣ ଲୋକ ଯେଉଁ ମୋ ସହିତ କଥା ହେଉଥିଲେ ଏମାନେ ମଧ୍ୟ ସାଙ୍ଗେ ସାଙ୍ଗେ ପଛ ଦେଇକି ବ୍ରିଜ୍ ତଳେ ଦେଇକି ପଳେଇଗଲେ। ମୁଁ 2ଟା ଗାଡ଼ି ସେମାନେ ଥିଲେ, ମୁଁ ଭାବୁଛି 4 ଜଣ ଥିଲେ କି ତାଙ୍କର ଅଧିକ ଥିବ, ମୋତେ ଗାଡ଼ି ସାର୍ ମୁଁ ଜାଣିପାରିଲି ନାହିଁ, ମୋର ନଜର ଛାଡ଼ିକି ନାହିଁ। ଜିନିଷ ସାର୍ ରୂପା ଆମର 6 କିଲୋରୁ ଉର୍ଦ୍ଧ୍ୱ ଭିତରେ ଜିନିଷ ଯାଇଛି, 0-30 ଗ୍ରାମ 32 ଗ୍ରାମ ଏଇ ଭଳିଆ ଭିତରେ ଜିନିଷ ଯାଇଛି। ନୂଆ ଦୋକାନ ସାର୍ ଏବେ ମୁଁ ଏଇ କାଳୀ ପୂଜାର ଓପନିଂ କରିଥିଲି, ନା ମୋର ସେମାନେ କିଛି ପିନ୍ଧିନଥିଲେ। ଜଣାପଡ଼ୁଛି ନା କେଉଁ ଭାଷାରେ କଥା ହେଉଥିଲା? ଓଡ଼ିଆରେ ମୋତେ କଥା କହିଲେ, ମୋତେ ପଚାରିଲେ କହିଲେ ସିମିଳା ଥାନାଟା କହୁଛି। ଆଉ ମୁଁ ହେଲେ ଏତିକି ତାଙ୍କୁ କହିଛି, ସିମିଳା ଥାନା ଛାଡ଼ି ଦେଇଗଲେ 4 କିଲୋମିଟର ଖଣ୍ଡ ପଛକୁ ରହିଲା, ଆପଣ ଏଣିକି କୁଆଡ଼େ ଯାଉ ଜିନିଷ ନେଇକି ସେ ଯାଇ ବ୍ରିଜ୍ ତଳକୁ ପଶିଲେ, ବ୍ରିଜ୍ ତଳକୁ ପଶି କୁଆଡ଼ି ଗଲେ ସେଣିକି ଆଉ ମୁଁ କହିପାରିବି ନା। ବ୍ରିଜ୍ ତଳେ ପଶିଲା ପରେ ମୁଁ ଆଉ କିଛି ଜାଣିପାରିଲିନି, ଏଣିକି ଗଲେ କି ସେଣିକି ଗଲେ ସେଟା ଜାଣି। ମୁଁ ଭାବୁଛି ବୋଧେ ଲକ୍ଷ୍ୟ ସମସ୍ତେ ଯାଉ ଦେଖିଛନ୍ତି, ସେମାନେ କହୁଛନ୍ତି ସେ ଗାଡ଼ି ବା ସବୁ ଗାଡ଼ି କିଛି ମୂଳିଆ ଆଡ଼ିଗଲା।